ଦୁନିଆର ସବୁଠାରୁ ଚିନ୍ତା କରିବା ବିଷୟ ଏୟାର ପଲ୍ୟୁସନ୍। କରୋନା ଟାଇମ୍ରେ ଯେତେ ଲୋକ ମରିଥିଲେ ନା, ତାଠାରୁ ଅଧିକା ଏୟାର ପଲ୍ୟୁସନ୍ ଦ୍ୱାରା ଲୋକ ମରୁଛନ୍ତି। ଆମ ରାଜଧାନୀ ଦିଲ୍ଲୀରେ ରହିବା ମାନେ ଦିନକୁ 7ଟା ସିଗାରେଟ୍ ଟାଣିବା ସାଙ୍ଗେ ସମାନ। ଦିଲ୍ଲୀ ଏନସିଆରରେ ରହୁଥିବା ଲୋକଙ୍କର ଲାଇଫ୍ ଏକ୍ସପେକ୍ଟେନ୍ସି 8 ବର୍ଷରୁ କମି ଯାଉଛି। ଦିଲ୍ଲୀରେ ଏତେ ସିରିୟସ୍ ଭାବରେ ଏୟାର ପଲ୍ୟୁସନ୍ ହେଇଛି କି ଗଭର୍ଣ୍ଣମେଣ୍ଟ ଏୟାର ପଲ୍ୟୁସନକୁ ମଜାକ ଭାବି ଦେଇଛନ୍ତି। ଏଇ ଟାଇମ୍ରେ ଦିଲ୍ଲୀର ଗଭର୍ଣ୍ଣମେଣ୍ଟ କ'ଣ କରୁଛି? କ୍ଲାଉଡ୍ ସିଡିଂ କରୁଛି ପଲ୍ୟୁସନକୁ କମେଇବା ପାଇଁ। କିଛି ବର୍ଷ ପୂର୍ବରୁ ଦିଲ୍ଲୀର ରାଜ୍ୟସଭା ସେ କହିଦେଇଥିଲା କି କ୍ଲାଉଡ୍ ସିଡିଂରେ କିଛି ବି ହେବ ନାହିଁ। ଯେତେ ରାଜନୀତି ରହିଲେ ନା, ସେ ଏୟାର ପ୍ୟୁରିଫାୟର ରୁମ୍ରେ ରହିଲେ। ସାଧାରଣ ଜନତାଙ୍କ ହେଲ୍ଥକୁ କିଏ ବୁଝିବ? ଯଦି ଆପଣଙ୍କ ଏରିଆରେ ଯଦି ଏୟାର ପଲ୍ୟୁସନ ପାଇଁ ପ୍ରୋଟେଷ୍ଟ ହୁଏ, ତାହେଲେ ଆପଣ ତା ଦେହରେ ଭାଗ ନିଅନ୍ତୁ, କାରଣ ଇଏ ହେଉଛି ଆମ ଦେଶର ନ୍ୟାସନାଲ ଏମର୍ଜେନ୍ସି। ଏବେଠାରୁ ଷ୍ଟପ୍ ହେବାକୁ ପଡ଼ିବ। ଦୁନିଆରେ ସବୁଠାରୁ ଅଧିକା ପଲ୍ୟୁଟେଡ୍ ସିଟି ହେଉଛି ଦିଲ୍ଲୀ। ଅନ୍ୟ ପଟରେ ଆମ ଭାରତର ଏକ ସହର ଜୟପୁର, ସିଏ ଗଭର୍ଣ୍ଣମେଣ୍ଟ ରୋଡରେ ଏୟାର ପ୍ୟୁରିଫାୟର ଲଗାଉଛି। ସେ ଗଭର୍ଣ୍ଣମେଣ୍ଟ ଯଦି ଟିକେ ସାଇଣ୍ଟିଫିକ୍ ଷ୍ଟଡି କରନ୍ତା, ତାହେଲେ ସେ ଜାଣିପାରନ୍ତା କି ଏୟାର ପ୍ୟୁରିଫାଏ ଗୋଟେ ଲକ୍ ରୁମ୍ରେ କି ଏୟାରକୁ ସେ ଫିଲ୍ଟର କରିପାରେ। ସେ ସିଟିର ଗଭର୍ଣ୍ଣମେଣ୍ଟ ସେ ରୋଡରେ ହିଁ ଲଗାଉଛି। ଆମ ଆଖପାଖରେ ଦେଖାଯାଉଥିବା ଗଛ, ସେ ହିଁ ଏୟାର ପ୍ୟୁରିଫାଏ କରିପାରେ, କିନ୍ତୁ ଆମେ ତାକୁ ହିଁ କାଟି ଦେଉଛୁ। କି ଆମ ଗଭର୍ଣ୍ଣମେଣ୍ଟକୁ ବୁଝାଅ? ପଞ୍ଚମ ଶ୍ରେଣୀରେ ବି ଲେଖା ହେଇଛି, ଗଛ ଆମକୁ ଅମ୍ଳଜାନ ଦିଏ, ତା ବଦଳରେ କ'ଣ ନିଏ? ଯେତେ ପାରୁଛ ଗଛ କାଟିବାକୁ ଆଭଏଡ୍ କରନ୍ତୁ ଆଉ ଗଛ ଲଗାଇବା ପାଇଁ ଟ୍ରାଏ କରନ୍ତୁ। ମୁଁ ଚାଲିଲି ଗଛ ଲଗାଇବା ପାଇଁ। ମୋ ସହିତ କିଏ ଅଛ? ଲାଇକ୍, ସବସ୍କ୍ରାଇବ୍ ଜରୁର କରନ୍ତୁ।